ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ପ୍ରବଳ ବର୍ଷା ବାଙ୍ଗାଲୋରରେ। ଏବେ ସକାଳ 9:30 ପାଖାପାଖି ହେଲାଣି। ପୁରା ମେଘ ପୁରା ଘୋଡ଼େଇକି ରଖିଛି ପୁରାପୁରି। ବର୍ଷା ପୁରାପୁରି ମାନେ ସିଭିଅର୍ ବର୍ଷା ହେଇଛି। ପ୍ରାୟ ଭୋରୁ ଭୋରୁ ନିଶି କହିଲା ପାଖାପାଖି 3ଟା ପାଖରୁ ବର୍ଷା ହେଲାଣି। ତ ଦେଖନ୍ତୁ, ଆକାଶ କେମିତି ପୁରା ମାନେ ପୁରା ଅନ୍ଧାର କରିକି ରଖିଛି ମେଘ। ତ ଏଇଠି ଏଇ ସାମ୍ନାରେ ମୋର ଏଇଟା ବାଗଦେବୀ ସ୍କୁଲ। ସ୍କୁଲ ଛାତ ଉପରେ ଦେଖନ୍ତୁ କେମିତି ପାଣି ଠିଆ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଗୋଟେ ପାରାଟେ ଡେଲି ଆସିକି ମୋ ବାଲକୋନିରେ ଏଇ ଜାଗାରେ ହିଁ ବସିବ। ଆଉ ଯଦି ଏଠି ନ ବସିଥିବ, ମୋ ବାଲକୋନି ମାନେ ମୋ ଝରକା ପାଖରେ ଆସିକି ତା ଥଣ୍ଟଟାକୁ ଠକ୍ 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 କରିବ। ତ ଦେଖନ୍ତୁ ଆମର ତ ମୁଁ ଟିକେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓ କରିପାରିଲିନି। ତ ଲଞ୍ଚ ଟାଇମ୍ ବି ହେଇଗଲା, ଜଲ୍ଦି ଆମେ ଟିକେ ଲଞ୍ଚ କରିଦେଲୁ। ତ ପଖାଳ ଖାଇବାର ଅଛି। ତ ଆଜି ପୁରା ଓଡ଼ିଆ ଖାଇବା। ତ ଓଡ଼ିଆ ଖାଇବା ଯେହେତୁ, ଆଜି ପୁରାପୁରି ଅଥେଣ୍ଟିକ୍ ଖାଇବା ବନା ହେଉଛି। ପୁରା ଆମର ଆମ୍ବୁଲ ଦଳା ଆଉ ହେଉଛି ବିମ୍ସ ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି, ବଡ଼ି ଚୁରା ହେଇଛି ଆଉ ଭୁଜିଆ ବି ହେଇଛି। ଯେଉଁ ସେଉ ଭୁଜିଆ ଟାଇପ୍ର ସେଇଟା ଗୋଟେ ବନା ହେଇଛି। ତ ଏଇଠି ଆମର ନିଶି ପୁରାପୁରି ସବୁ ଲଙ୍କା ଲୁଣ ସବୁ ପକାଇବାରେ ଲାଗିଛି। ହେଉଛି ଆମ୍ବୁଲରେ ପୁରା ରେଡ଼ି ହେଇଗଲା ପୁରା। ଏବେ ଖାଲି ତୋରାଣୀ ପକାଯିବ, ଦଳାଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବିମ୍ସ ଭଜା, ବାଇଗଣ ଭଜା, ଏପଟେ ହେଉଛି ମୋର ମାନେ ଆମ୍ବୁଲ ଦଳା ପୁରା ରେଡ଼ି। ତ ଏପଟେ ହେଉଛି ନିଶି ବର୍ତ୍ତମାନ ପାଗ ଦଳିବା ଷ୍ଟାର୍ଟ କଲା ତୋରାଣୀ ଟିକେ ପକେଇକିନା। ତ ଭାଇ, ଗାଁ ଖାଇବା ତ ଏଠି ମିଳୁନି, ଫିର୍ ବି ଆମେ ଟ୍ରାଏ କରୁଛୁ। ଏ ଦେଖନ୍ତୁ, ଭାଇ ଏଠି ତାଙ୍କର ପଖାଳଟାକୁ, ଗରମ ଭାତଟା ହେଇଛି ନା, ତ ତାକୁ ଥଣ୍ଡା ପାଣି ପକେଇକି ତାକୁ ଇଏ କଲେ, ସେ ଟିକେ ଥଣ୍ଡା ହେଇଗଲା। ତାପରେ ନିଶି ତାର ପଖାଳ ବାଢ଼ିବା ଆରମ୍ଭ କରିଦେଲା। ପଖାଳ ସମସ୍ତଙ୍କୁ ଡିଭାଇଡ଼ ହେଇଗଲା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଆମର ଆଜି ଆଇଟମ୍। ନିଶି ପାଣି ପକାଉଛି ଭାତରେ। ତ ଆମେ ଦହି ଆଜି ପାଣି ପାରିଲୁନି, ତ ସେଥିପାଇଁ ଲେମ୍ବୁ ଥିଲା, ଲେମ୍ବୁ ପକାଇକି ଆମର ଖାଇବା ଷ୍ଟାର୍ଟ କରିଦେଲେ। ବଡ଼ିଚୁରା, ବାଇଗଣ ଆଳୁ ଭଜା, ପୁରା ବଢ଼ିଆ ଭାଇ ଖାଇବା। ପିଆଜ, ଲେମ୍ବୁ, ଆଚାର, ଲଙ୍କା ଖାଇସାରିକି ମୁଁ ଅଫିସ୍ କାମ ଟିକେ ସାରିଲି। ଏବେ ଯାଉଛି, ମୋର ଗୋଟେ ସାନ ଭାଇ ଏଇଠି ଆଗରେ ରହୁଛି, ତ ତା ପାଖକୁ, ତା ରୁମ୍କୁ। ତ ଚାଲନ୍ତୁ, ତା ରୁମ୍କୁ ଯିବା। ତ ଆଜି ଭାଇ ବର୍ଷା ଯେଉଁ ହେଇଯାଇଛି, ବାଙ୍ଗାଲୋରର ରାସ୍ତା ଟିକେ ଖାଲି ଦେଖନ୍ତୁ କେମିତି ହେଇଛି, ପାଣି ଫାଣି ଠିଆ ହେଇକି। ତ ଆଜି ଆଙ୍କର ଏଇଠି ଗୋଟେ କ'ଣ ଅକେଜନ୍ ଚାଲିଛି, ସେଥିପାଇଁ କଦଳୀ ଗଛ ଫଛ ସବୁ ବିକାବିକି ଚାଲିଛି। ତ ଏଇଠି ଦେଖନ୍ତୁ, ଯେହେତୁ ପାଗ ପୁରା ଥଣ୍ଡା, ଏଇଠି ପୁରାପୁରି ଭାଇ ପୁରାପୁରି ସିଝା ବାଦାମ, ପୁରାପୁରି ଗରମ ଗରମ ଧୂଆଁ ବାହାରୁଛି, ସିଝା ଚାଲିଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ସେ ଭାଇ ରୁମ୍ ପାଖରେ। ତ ସେ ମୋତେ କହିଥିଲା, ଭାଇ ରୁମ୍ ପହଞ୍ଚିକି ଫୋନ୍ କରିବ। ମୁଁ ତାକୁ କିଛି ବି ଫୋନ୍ କରିନି, ମୁଁ ଡାଇରେକ୍ଟ ତା ଫ୍ଲୋର୍କୁ ଯାଉଛି। ସେ ଫାର୍ଷ୍ଟ ଫ୍ଲୋର୍ରେ ରହୁଛି। ଦେଖିବା ସେ କ'ଣ କରୁଛି ସେଠି ଯାଇକି। ତ ଏଇଟା ଦେଖନ୍ତୁ, ତା ଫାର୍ଷ୍ଟ ଫ୍ଲୋର୍ରେ ଭାଇ କି ଅଳିଆ କରିକି ପକେଇଛନ୍ତି ତାକୁ। ମାନେ ଦେଖନ୍ତୁ, ଏଠି ଏମାନେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। କୁପାରୀ କିଙ୍ଗ ଆଉ ଡୁଡୁଲ, ଏମାନେ ସବୁ ଚାଲିଛନ୍ତି ଖାଇବା, ତାଙ୍କର ଚାଲିଛି, ଲଞ୍ଚ ଚାଲିଛି। ତ ସେମାନେ ବି ଏନ୍ଜୟ କରୁଛନ୍ତି। ତ ଏଇ ସତ୍ୟ ଭାଇ ମୋର ଜଣେ ବଡ଼ ଭାଇ, ଇଏ ବି ଆଇଟିରେ ଜବ୍ କରୁଛନ୍ତି। ତ ଇଏ ହେଉଛନ୍ତି ଆମ ସକାଳି, ମୁହଁ ଲୁଚଉଛି ସିଧୁ। ଆଉ ଚନ୍ଦନ ଏପଟେ ତାର ସେପଟକୁ ପଳେଇଗଲା, କହିଲା, ଭାଇ ତମେ ଆସ, ତମେ ଏପଟେ ବସ। ତ ବର୍ତ୍ତମାନ ସିଧୁ ଗାଧେଇକି ଆସିଲା। ଗାଧେଇକି ଆସିଲା, ଚନ୍ଦନ ହାଏ କହିଦେଉଛି। ତ ଏଠି ବସିଲେ। ତାପରେ ଏମାନେ ଖାଇସାରିଲେଣି। ତ ମୁଁ ସିଧୁ ସମସ୍ତଙ୍କର ଗୋଟେ ଭିଡ଼ିଓ ନେଇଗଲି। ସିଧୁ ଏଠି ହାଏ କହୁଛି। ତ ବଢ଼ିଆ ମଜା ହେଲା। ତାପରେ ସେ ତା କାମ ଷ୍ଟାର୍ଟ କଲା, ମୁଁ ବି ମୋ କାମ ଷ୍ଟାର୍ଟ କଲି। ଚନ୍ଦନ ତା କାମରେ ବ୍ୟସ୍ତ। ତ ସମସ୍ତେ ଭାଇ କାମରେ ବ୍ୟସ୍ତ। କିନ୍ତୁ ସମସ୍ତେ କାମରେ ବ୍ୟସ୍ତ, କିନ୍ତୁ ସତ୍ୟ ଭାଇ ଗୀତ ବଜେଇକି ଶୋଇବାରେ ସେ ବ୍ୟସ୍ତ। କାହିଁକିନା ତାଙ୍କର କମ୍ପ ଅଫ୍ ମିଳିଯାଇଛି ନା, ତ 2 ଦିନ ସଟରଡେ ସଣ୍ଡେ କାମ କରିଥିଲେ, ତ ସେଥିପାଇଁ ତାଙ୍କୁ ଛୁଟି ମିଳିଛି, ତ ସେ ଶୋଇଛନ୍ତି। ତ ମୁଁ ଏବେ ତାଙ୍କ ସହ ରୁମ୍ରୁ ବାହାରିଲି, ଯାଉଛି ଏବେ ରୁମ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତିକି ଭିଡ଼ ଲାଗିଛି, ଟ୍ରାଫିକ୍। ତ ବହୁତ ଭଲ ଲାଗିଲା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଗଲା। ଟିକେ ବୋର୍ ଯେଉଁ ହେଇଯାଉଥିଲି, ତ ସାଙ୍ଗ ପିଲାମାନଙ୍କ ପାଖରେ ଆସିଲେ ଟିକେ, ଘର ପିଲା, ଗାଁ ପିଲା ପାଖରେ ଟିକେ ଟାଇମ୍ ପାସ୍ ବଢ଼ିଆ ସେ ହେଲା। ତ ଦେଖନ୍ତୁ ଭାଇ, କେତିକି ଜାମ୍ ଲାଗିଛି। ଯେଉଁମାନେ ବାଙ୍ଗାଲୋର ମାରାଥଲିରେ ରହୁଥିବେ, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ମାନେ ଏଇଟା କେଉଁ ଜାଗା ହେଲା। ଟ୍ରେନ୍ ଲାଇନ୍ ପାଖରେ କେତିକି ଭିଡ଼ ହୁଏ। ଥରେ ଭାଇ ଗେଟ୍ ପଡ଼ିବ ମାନେ ଦୁଇଟା ତିନିଟା ଟ୍ରେନ୍ ନଗଲା ଯାଏଁ ସେ ଗେଟ୍ ଉଠେଇବନି। ଆଉ ଏପଟେ ପୁରା ଜାମ୍ ଜାମ୍। ଦେଖନ୍ତୁ, ଏପଟେ ପୁରା ଟ୍ରେନ୍ ଆସୁଛି। ଆଉ ହେଉଛି ପାଖରେ ଗୋଟେ ଦେଖନ୍ତୁ, କେତେ ଅଳିଆ ଭାଇ ହେଇକି ପଡ଼ିଛି। ଆକୁ ସଫା ବି ହେଉନି କି କ'ଣ ତାର କରୁଛନ୍ତି ଏଠି କେଜାଣି। ଆଉ ପୁରା ଟ୍ରେନ୍ ଆସିଲା ପରେ ମୁଁ ବାହାରିବି। ଦେଖନ୍ତୁ, ଏମାନେ ଏତେ ବ୍ୟସ୍ତ ଲୋକ, ଟ୍ରେନ୍ ଆସିକି ପହଞ୍ଚିଗଲାଣି, ମାନେ ସେ ଟ୍ରେନ୍ ସାମ୍ନା ଦେଇକି ବାହାରି ଯାଉଛନ୍ତି। ଆଉ ତ ମୁଁ ଚାଲିଲି ମୋ ରୁମ୍ ଆଡ଼କୁ। ତ ଦେଖନ୍ତୁ, ଏଇଟା ହେଉଛି ମହୁରା ଯେଉଁ ମାନେ ହୋଟେଲଟା। ତ ଫାଷ୍ଟଫୁଡ଼୍ ଫାଷ୍ଟଫୁଡ଼୍ ସବୁ ମିଳେ। ଏଇଟା ହେଉଛି ଆମ ଓଡ଼ିଆ ପୂଜା ସାମଗ୍ରୀ ଦୋକାନ ସବୁ, ଯାହା ପୂଜା ଆଇଟମ୍ ସବୁ ଏଇଠି ମିଳିବ। ତ ଏଇଠି ଆସିଲା ପରେ, ଟିକେ ଆଗକୁ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଗାଙ୍ଗୁରାମ ସୁଇଟ୍ସ। ଏଟା ବି ଆମ ଓଡ଼ିଆ ଖାଇବା, ଓଡ଼ିଆ ହୋଟେଲଟା ଗୋଟେ, ମାନେ ବରା, ଚାଟ୍ ଏଇସବୁ ଜିନିଷ। ତ ଆ ଉପରେ ଏ ହୋଟେଲ ଆସିଲେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ବ୍ଲଗ୍ରେ ଜଣେଇବି। ତ ମୁଁ ଚାଲିଲି ମୋ ରୁମ୍ ରାସ୍ତାରେ। ତ ପୁରା ଜାମ୍ ଦେଖନ୍ତୁ ଭାଇ, ମାନେ ଏତେ ଜାମ୍ ବର୍ଷାକୁ। ତ ଏଇଠି ଜଣେ ଭାଇ ପେଡ଼ା ବିକ୍ରି କରୁଛନ୍ତି। ସୋ ଫାଇନାଲି ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।